ଘୋଡ଼କା ମଠ ଅଞ୍ଚଳର ସର୍ବପୁରାତନ ମଠ। ଏହି ମଠଟି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ପୋନ୍ଦରୁଆ ଗ୍ରାମରେ ଅବସ୍ଥିତ। ଏହି ମଠର ମଠାଧୀଶ ମହନ୍ତ ଶ୍ରୀ ଗୋପୀନାଥ ଦାସ ମହାରାଜଙ୍କ କାଲି ଥିଲା 85ତମ ଜନ୍ମଦିବସ। ଏହାକୁ ଅଞ୍ଚଳବାସୀ କରୋନା ମହାମାରୀ କାରଣରୁ ସୀମିତ 30 ଜଣଙ୍କୁ ନେଇ ଉତ୍ସବ ପାଳନ କରାଯାଇଛି। କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥିବାରୁ ମହନ୍ତ ବହୁ ଦୁଃଖ ପ୍ରକାଶ କରିଥିଲେ, କାରଣ ମଠର ଉତ୍ତରାଧିକାରୀ ସୂତ୍ରରେ ଆଣିଥିବା ଅଧିକାରୀଙ୍କର ଗତ 2 ବର୍ଷ ତଳେ ଦେହାନ୍ତ ହୋଇଯାଇଥିଲା। ତେଣୁ ମଠର ଭବିଷ୍ୟତ ତାଙ୍କ ପରେ କିଭଳି ଚାଲିବ, ସେ ନେଇ ଦୁଃଖ ପ୍ରକାଶ କରିବା ସହ ଗ୍ରାମ କମିଟି ଉପରେ ଏହାକୁ ନ୍ୟସ୍ତ କରିଛନ୍ତି। ଆଜି ଗ୍ରାମ କମିଟିର ସଭ୍ୟ ସତ୍ୟବ୍ରତ ବିଶ୍ୱାଳଙ୍କ ନେତୃତ୍ୱରେ ମହନ୍ତଙ୍କ ଜନ୍ମ ଉତ୍ସବ ପାଳନ କରିବା ସହ ଭଜନ କୀର୍ତ୍ତନ କରାଯାଇଥିଲା ଏବଂ ସଦସ୍ୟ ସନ୍ତୋଷ ବିଶ୍ୱାଳ ପ୍ରତିକ୍ରିୟା ରଖି କହିଥିଲେ, ମଠଟି ସର୍ବପୁରାତନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ। ଯଦି ବିଧାୟକ ମଠର ଚତୁଃପାର୍ଶ୍ୱ ପାଚେରୀ ନିର୍ମାଣ କରନ୍ତେ, ତେବେ ମଠଟି ସୁରକ୍ଷିତ ରୁହନ୍ତା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ଅଭୟ ନାୟକ, ରଞ୍ଜନ ବିଶ୍ୱାଳ, ପ୍ରସନ୍ନ ଶତପଥୀ, କୈଳାସ ବିଶ୍ୱାଳ, ଯୁଗଳ ଦାସ, କୃଷ୍ଣଚନ୍ଦ୍ର ମହାନ୍ତି, ହାପି ନାୟକ, ରମେଶ ପରିଡ଼ା, କିଶୋର ସ୍ୱାଇଁ, ବସୁ ନାୟକ, ଜଗବନ୍ଧୁ ମହାନ୍ତି, ରମେଶ ସ୍ୱାଇଁ ଓ ପ୍ରହ୍ଲାଦ ସାହୁ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। 85 ସରିଗଲା, 86 ମସିହା ଚାଲିଲା। ଆପଣ 86 ବର୍ଷରେ ବର୍ତ୍ତମାନ ଉପନୀତ। ତଥାପି ଆପଣ ମଠ ପାଇଁ କିଭଳି, ଏ 86 ବର୍ଷ ବୟସରେ ଆପଣ କିଭଳି ଶ୍ରମ ଦେଉଛନ୍ତି? ଯେତିକି ପାରୁଛୁ ସେତିକି କରୁଛି। ଆଉ ଠାକୁରଙ୍କର ଯେତିକି କରିବାର ରହିଛି, ସେଥିରୁ କେବେ ବ୍ୟତିକ୍ରମ ହେଉନି। ଆପଣ ଭାବୁଛନ୍ତି କି ଆପଣଙ୍କ ପରେ ଇଏ ମଠ ଭଲ ଚାଲିପାରିବ ବୋଲି? ହଁ, ଆଶା କରୁଛି। ଗ୍ରାମର ଯୁବକମାନେ ସବୁ ସହଯୋଗ କରି ବର୍ତ୍ତମାନ ମଠର ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେମାନେ ସବୁ ବର୍ତ୍ତମାନ ମଠର ଡେଭଲପମେଣ୍ଟ କାମ ପାଇଁକି ବହୁ ଉଦ୍ୟମ କରୁଛନ୍ତି ମଧ୍ୟ। ଠିକ୍ ଅଛି, ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଧନ୍ୟବାଦ। ମୁଁ ପିଲାଟି ଦିନରୁ ଜାଣିଛି, ମଠ ନାଁ ଶୁଣିଛି। ମଠକୁ ମଧ୍ୟ ଆସିଛୁ, ବିଭିନ୍ନ ଉତ୍ସବରେ ଯୋଗ ଦେଇଛୁ। ତାପରେ ମୋର ସାଙ୍ଗ ଇଏ ଗାଁର ବାସିନ୍ଦା, ସେ ପ୍ରଥମେ ଏ ମଠ ବିଷୟରେ ମୋତେ କହିଥିଲା ଏବଂ ନିମନ୍ତ୍ରଣ କରିଥିଲା। ମୁଁ ପ୍ରତି ପୂର୍ଣ୍ଣିମାକୁ ଏଠିକି ଆସେ। ଏଠି ପୂର୍ଣ୍ଣମୀ ପାଳି ହୁଏ। ତମ ସେମାନଙ୍କର ସହଯୋଗ, ସେମାନଙ୍କର ଆତିଥ୍ୟରେ ଆମେ ବହୁତ ଖୁସି ଆଉ ଗୀତ ଫୀତ ଗାଉ। ଆଉ ଆଜି ଭଳି ଗୋଟେ ପବିତ୍ର ଦିନରେ ମୁଁ ଆସିବି ବୋଲି ମୁଁ ଭାରି ନିଜକୁ ସୌଭାଗ୍ୟ ମନେ କରୁଛି। ଆଉ ମହାରାଜଙ୍କର ଆଜି ଜନ୍ମଦିବସ ପାଳନ କରାଯାଉଛି। ଆଉ କୌଣସି ଗାଁରେ, ଆମ ଗାଁରେ ବି ଏଭଳି ପୂଜ୍ୟ ପୂଜାଟାକୁ ମୁଁ କାହିଁ ମୋ ଦୃଷ୍ଟିରେ ଆସିନି। ମୋତେ ଏଠି ଭାରି ପସନ୍ଦ ଲାଗେ। ମୁଁ ପ୍ରତି ପୂର୍ଣ୍ଣିମାକୁ ଆସେ, ଆଜି ମଧ୍ୟ ଆସିଛି ଆଉ ଭାରି ଖୁସି ଏ ବାବଦରେ। ଆମେ ଶୁଣିଛୁ ଏ ଅଞ୍ଚଳରେ ସର୍ବପୁରାତନ ମଠ। ଆପଣ କିଭଳି ଭାବେ ମଠକୁ ଦେଖନ୍ତି ଏବଂ ଏ ମଠର ଗାରିମା ବିଷୟରେ କ'ଣ ଜାଣିଛନ୍ତି? ମୁଁ ଜାଣିଛି, ମଠର ବହୁତ ଜମିବାଡ଼ି ଭଲମନ୍ଦ ଅଛି। ଏ ଗାଁର ପିଲାମାନେ ଶୃଙ୍ଖଳିତ। ଏମାନେ ମଠର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେମାନେ ସେ ତାଙ୍କର ବହୁତ ଅବଦାନ ଅଛି। ଆଉ ସେ ଏ ମଠର ମହନ୍ତ ମହାରାଜଙ୍କୁ ବହୁତ ମାନନ୍ତି। ତେଣୁ ମୁଁ ବହୁତ ଆଗରୁ ଶୁଣି ଆସିଥିଲି, କିନ୍ତୁ ଏବେ ସମୟ ବାହାର କରିକିରି ମୁଁ ଆସିବାକୁ ଏଠି ଭଲ ଲାଗୁଛି, କାହିଁକି ନା ଏଠି ପ୍ରତି ପୂର୍ଣ୍ଣିମାରେ ଗୋଟେ ଭଲ ରକମର ଉତ୍ସବ ପାଳନ କରାଯାଏ। ତାପରେ ଦ୍ୱିତୀୟତଃ ଅନ୍ୟ ଅଲଗା ସମୟରେ ଶୁଣିଛି। ଆଉ ମୁଁ ସବୁବେଳେ ଏଠିକାର ଉତ୍ସବକୁ ମୁଁ ଜମା ମିସ୍ କରିବାକୁ ଚାହେଁନି। ତେଣୁ ରାମନବମୀ ଦିନ ମୁଁ ବହୁତ ଥର ଆସୁଛି, ଏଠି ବୁଲିକି ସମୟ ଦେଇ ଯାଇଛୁ। ତେଣୁ ଆଜି ଦିନରେ ମୁଁ ଆସିଥିବାରୁ ମୋତେ ବହୁତ ଧନ୍ୟ ମନେ କରୁଛି। ମୁଁ ଆଉ ଇଏରେ ଉତ୍ସବ ଦେଇଥିବା, ଯୋଗ ଦେଇଥିବାରୁ ମୁଁ ଆହୁରି ଖୁସି ଅନୁଭବ କରୁଛି। ଆଜି ଆମର ଏଇ ଯେଉଁ ଘୋଡ଼କା ମଠ, ପୋଦରୁଆର ସର୍ବପୁରାତନ ମଠ, ଏହି ମଠରେ ମହାରାଜଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ପ୍ରତିବର୍ଷ ଧୁମଧାମରେ ସହକାରେ ପାଳନ କରାଯାଏ। କିନ୍ତୁ ଏଇ କୋଭିଡ଼ ମହାମାରୀ କରୋନା ଯୋଗୁଁ ଏ ବର୍ଷ ଆମେ ସୀମିତ ସଂଖ୍ୟକ ଭକ୍ତଙ୍କୁ ନେଇ ତାଙ୍କର ଜନ୍ମୋତ୍ସବ ପାଳନ କରିଛୁ ଏବଂ ନାମକୀର୍ତ୍ତନରେ ସୀମିତ ରଖିଛୁ ଏବଂ ଆଶା କରୁଛୁ ସମସ୍ତ ଗ୍ରାମବାସୀ ତଥା ଏହି ଅଞ୍ଚଳର ଯେଉଁ ସଂକୀର୍ତ୍ତନ ପ୍ରେମୀ ସମସ୍ତେ ଯେମିତି ଆଗାମୀ ଦିନରେ ଏହି ମଠ ପ୍ରତି ସମସ୍ତେ ଦୃଷ୍ଟି ଦେବେ। ସର୍ବପୁରାତନ ମଠ ହେଲେ ମଧ୍ୟ ଏହାର ସରକାରୀ କୌଣସି ସରକାରୀ ସାହାଯ୍ୟ ଆଜି ଯାଏ ଆମେ ପାଇନାହୁଁ। ତେଣୁ ଆମେ ଏଇ ଭିଜୁଆଲ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ସର୍ବପୁରାତନ ମଠ ପ୍ରତି ସମସ୍ତେ ଟିକେ ଦୃଷ୍ଟି ଦେବେ ଏବଂ ଆର ଉତ୍ତରୋତ୍ତର କାମନା ପାଇଁ ସମସ୍ତେ ଚିନ୍ତା କରିବେ। ଗୋଟିଏ କଥା ଆମେ ଶୁଣିଛୁ, ଏ ମଠର ଅଧିକାରୀ ଯିଏ ଥିଲେ ତାଙ୍କର ଗତ 2 ବର୍ଷ ତଳେ ଦେହାନ୍ତ ହେଇଯାଇଛି। କିନ୍ତୁ ବର୍ତ୍ତମାନ ମଠର ପରିସ୍ଥିତି କିଭଳି ଅଛି? ମଠ ପରିଚାଳନା କେମିତି ଚାଲିଛି? ଆପଣ ପରିଚାଳନା କମିଟି କିଛି ଅଛି କି ମଠ ଚଳାଇବା ପାଇଁ? ମଠର ପରିଚାଳନା କମିଟି ଆମର ଗ୍ରାମବାସୀମାନେ ବସି, ଆମର ଅଭୟ ନାୟକ ଏବଂ ସତ୍ୟବ୍ରତ ବିଶ୍ୱାଳ, ରଞ୍ଜନ ବିଶ୍ୱାଳ, ଯୁଗଳ ଦାସ ଏବଂ ପ୍ରସନ୍ନ ଶତପଥୀ, ଏମାନଙ୍କୁ ନେଇ ଗୋଟେ ଛୋଟ କମିଟି ଗଠନ କରାଯାଇଛି। ଏମାନେ ମଠର ଭଲ ମନ୍ଦ ଏବଂ ତାଙ୍କର ଜମି ବାଡ଼ି ଯେଉଁମାନେ ସବୁ ଭାଗ କରୁଛନ୍ତି, ଯେହେତୁ ପରିଣତ ବୟସରେ ମହାରାଜ ଆସିଲେଣି, ତେଣୁ ସେମାନେ ସବୁ ସୁଚାରୁ ରୂପେ ମଠର ଉନ୍ନତି କାମ ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ଗ୍ରାମବାସୀମାନେ ସହଯୋଗ କରିବେ। ସେମାନେ ଆହୁରି ମଠର ଉନ୍ନତି କରିବେ ବୋଲି ଆମେ ଆଶା କରୁଛୁ। ଆପଣମାନେ କିମ୍ବା ଗ୍ରାମବାସୀମାନେ ଯେଉଁ କମିଟି ଗଢ଼ିଛନ୍ତି, ସେମାନେ ଆଗାମୀ ଉତ୍ତରାଧିକାରୀ କିଏ ମଠ ପାଇଁ ବାଛିଲେଣି କି? ସେମାନେ ବାଛି ସାରି ଯଦିଓ ଆନୁଷ୍ଠାନିକ ଭାବେ ହେଇନି, ତଥାପି ସେମାନେ ମନସ୍ଥ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆସିବେ। ମହାରାଜଙ୍କ ଅନ୍ତେ ଆଉ ଜଣେ ମହାରାଜ ଆସିବେ। ତେଣୁକରି ତାଙ୍କର ଯେମିତି ଉତ୍ସବ କରାଯାଏ, ସମସ୍ତ ଅଞ୍ଚଳର ଲୋକଙ୍କୁ ନେଇ ତାଙ୍କର ଉତ୍ସବ କରାଯିବ ଏବଂ ସମସ୍ତେ ଜାଣିବେ। ତେଣୁକରି ଯେଉଁ କମିଟି ଆମର ଅଛି, ସେ କମିଟି ତାଙ୍କର ସ୍ଥିର କରିଛନ୍ତି ଜଣେ ପୁରା ପୂର୍ବ ମାନେ ପରବର୍ତ୍ତୀ ପିଢ଼ି କୁ ସେ ବାଛି ସାରିଛନ୍ତି। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।